ଦେଖନ୍ତୁ ମତେ ଦେଖନ୍ତୁ, ମେକଅପ୍ ନେଇନି ସେଟା ଅଲଗା କଥା। ମୁଁ କେତେ ସୁନ୍ଦର ଡଉଲ ଡାଉଲ ଗୁଲୁମୁଲୁ ଥିଲି। ହଁ, ଖାଇଲା ପିଇଲା ଘରର ଝିଅ ଥିଲି ମୁଁ। ମୋ ଖାଇବାରେ କିଏ ଗୋଟେ ନଜର ପକେଇଲା, ମୋର ଏଇପଟ ଦାନ୍ତଟା ଏତେ ଜୋରେ ବିନ୍ଧା ହେଲା। ମୁଁ ଡାକ୍ତର ପାଖକୁ ଯାଇକି ସିଏ କଣ କଲା, ସେ ରେଞ୍ଚି ଦା ଫା କଣ ଲଗେଇକି କାଟାକାଟି କରିଦେଲା। ତାପରେ ଶାବଳ ଫାବଳ ପକେଇକି ଖୋଳାଖୋଳି କରିଦେଲା, ଖୋଳିଦେଲା। ମୁଁ ଏଇପଟେ କିଛି ଖାଇପାରୁନି, ବଞ୍ଚିଥିଲା ମୋର ଏଇପଟେ ମୁଁ ଯାହା ଯେମିତି ଖାଉଥିଲି ଟିକେ ପାକୁଳି ପାକୁଳି। ତାପରେ ଡାକ୍ତର କହିଥିଲା 2 ଦିନ ପରେ ସବୁ ଖାଇପାରିବ। ଆସିକି ଆଜିକି 7 ଦିନ ହେଲାଣି ମୁଁ କିଛି ଖାଇପାରୁନି। କାଲି ଟିକେ ବୁଧବାର ଥିଲା, ମୁଁ ଟିକେ ଲୋଭ ସମ୍ଭାଳି ନ ପାରିକି ସକାଳୁ ସକାଳୁ ପଳେଇଲି ଚିକେନ ଚକୁଳି ଖାଇବା ପାଇଁ। ଆଉ କଣ, ଖାଇସାରିଲା ପରେ ଏଇପଟ ତ ବଞ୍ଚିଥିଲା, ସେ ବି ଗଲା। କାଲି ଦିନ ସାରା କିଛି ଖାଇନି, ଆଜି ଦିନ ସାରା କିଛି ଖାଇନି। ଆଜି ଅଫିସ ଯାଇଥିଲି, ଭାବିଲି ଖାଇ ତ ପାରୁନି, ପିଇ ତ ପାରିବି ନା। ଲଞ୍ଚ ଟାଇମରେ ଗଲି, ଗୋଟେ କୋକ୍ କିଣିକି ଆଣିଦେଲି, ସୁଗାର ଫ୍ରି ବାଲା। ତାକୁ ଆଣିକି ପିଇଦେଲି। ମୋର ଏଇପଟ ଏଇ ଉପର ଦାନ୍ତ ସେ ବି ଆଉ ନାହିଁ। ମୁଁ ଖାଲି ସେଇମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଯୋଉମାନେ ମତେ ବିଷ ଟିକେ ଆଣିକି ଦେଇଦେଲନି, ଖାଇ ଦେଇକି ମରିଯାଇଥାନ୍ତି। ନଜର କାହିଁ ପକେଇଲ ବିଷ।